नमस्कार प्राइम डिबेट को स्वागत करुछु अविनाश पोलाभरम मामलें सत कौन एक ओडिशावासी निहाती जानिबा दरकार द्वंद्व ये उपजुची जे सत कौन आउ मिछ कौन ये जे राज्य सरकार तथ्य एवं केंद्र सरकार तथ्य भितर तालमेल रोनी दी राजा सीपीआई सांसद तारका चिन्हित प्रश्न 194 तांकर जहां प्रश्न रही जे ओडिशा तेलंगाना आंध्र प्रदेश और छत्तीसगढ़ केते दूर क्षतिग्रस्त हेबे ए प्रकल्प द्वारा एवं उत्तर रही सांसद जुएल ओराम जहां राज्यसभा रखिथिले जे आंध्र प्रदेश 17,444 फैमिली अफेक्टेड होती छत्तीसगढ़ ओडिशा नील रही तेलंगाना संपर्क में तथ्य दिया जाए यह पूरा प्रसंग को नहीं राजनीति सरगरम होती विजु जनता दल यहां प्रतिक्रियाशील होती विजु जनता दल ये बर्षि जहां कही 25 गांव प्रभावित हेब 5,618 आदिवासी समेत विस्थापित हे 6,118 जन लोक 7,656 हेक्टर चाष जमी प्रभावित हो पूर्व मत को से दोहराई ए प्रसंग को नहीं भारतीय जनता पार्टी एवं जुएल ओराम बर्षि विजु जनता दल नेता माने तो प्रकृत में कथा होची जे प्रसंग में सत कौन एवं जुएल को नो लॉस थ्योरी राज्य राजनीति में पुणि थे एक हटचमट सृष्टि करी एवं पोलाभरम पॉलिटिक्स को पुणि थे तेजी कह पड़ो ए पूरा प्रसंग में रही आज आलोचना तेरे पूरा प्रसंग आलोचना करने आम सहित अच्छा श्रीयुक्त भृगु बक्सी पात्र बीजेपी साधारण संपादक आम सहित श्रीयुक्त तेजेश्वर परिड़ा अच्छा बीजेडी मीडिया पैनलिस्ट आम सहित डॉक्टर विश्वरंजन महांति अच्छा कांग्रेस मुखपात्र आप समस्त को स्वागत करुच्ची प्रथम श्रीयुक्त परिड़ा आपंक निकट आरंभ करा चाहिए जे पोलाभरम प्रसंग में विजु जनता दल केवल राजनैतिक बल गड़ाई कि जदि जुएल ओराम कथा सत हुए बीजेडी जहां कहूला यहाँ गोटे धारावाहिक मिछ बोली भावी ने कि ओडिशार जनसाधारण मु निश्चित भाव गोटे दुर्भाग्यजनक मंतव्य गत काली राज्यसभा भितर ओडिशार निर्वाचित होता जड़े निजे जड़े आदिवासी होता आदिवासी व्यापार मंत्री एवं यही भाव में संवेदनशील प्रसंग में दायित्वहीन मंतव्य एवं से दायित्वहीन मंतव्य केवल ओडिशावासी को नुहे देशवासी को चकित करी एवं कोभली भाव में आज केन्द्र सरकार गोटे संघीय गणतंत्र व्यवस्था उपर कि भाव में कौन से राज्य केन्द्र उपर आस्था प्रकट करे एवं जो भाई भाव से मतामत रखिंट आज प्रश्न उठाऊ केन्द्र सरकार पारदर्शिता केन्द्र कार्यकारिता उपरे एवं आदिवासी मानक कथा कहतुबा केंद्र सरकार को उपरे से केते आदिवासी विरोधी दर्शाउछ नै आपण कहउछते कि से निज इच्छा रे रिपोर्ट दे दिछ से त किछि मंत्रालय रो रिपोर्ट मते रहिछ सुनतो आज्ञा से जो कथा कहिछंति मु आपण कहि रखबा को चाहे दुखर कथा आपण आंध्र प्रदेश रही ओकिलाती करती कि जेहेतु आंध्र प्रदेश में पूर्व माननीय प्रधानमंत्री जाते निर्वाचन सभा में कही आम पोलाभरम कि आम ये प्रकल्प करूँ पर केन्द्रमंत्री मैंने कही अर्थात पुणी थे प्रमाणित करदे आम आगे पार्टी बड़ माटी छोट एवं द्वितीय कथा हूँ ये आप सीधा सड़क कहे ओडिशा किसी विस्थापित कहीं हबार ना ओडिशा किसी अफेक्टेड हबार ना कौन से जड़े भी आदिवासी क्षतिग्रस्त हेनी गोटे चाष जमी अफेक्टेड हेनी से कथा छत्तीसगढ़ में कही आउ तेले डाटा नहीं भाव में उत्तर देशर गणतंत्र याठु बड़ कुठाराघात जुएल ओराम तथ्य रखी नए तथ्य प्रोजेक्ट जो भी तथ्य आधार केन्द्र मंत्री आदिवासी व्यापार मंत्री ओडिशार मंत्री से आज जहां कही पूरा सीधा सड़क स्पष्ट हो जाए पोलाभरम प्रकल्प करने केंद्र सरकार संपूर्ण भाव में प्रतिश्रुतिबद्ध से ओडिशार स्वार्थ ओडिशार आदिवासी स्वार्थ मालकानगिरी स्वार्थ चली गोटे कथा कहूँ विजु जनता दल 2014 मसीह असेंबली भितरे ओडिशा विधानसभा भितरे सर्वसम्मति गोटे ग्रहित होता समस्ते प्रस्ताव गृहित करते आम कही आज भी आम कहू जे 15 मालकानगिरी जिलार मोटु तहसिल 15 राजस्व ग्राम 10 पड़ा ग्राम मिसेक पाखापाखि 25 ग्राम एवं ता भितर 6,818 लोक विस्थापित होती
ଆଦିବାସୀ ସେ 6,800 କେନ୍ଦ୍ର ସରକାର ଯେତେବେଳେ ସମ୍ପୂର୍ଣ୍ଣ ପକ୍ଷପାତତା ଯେତେବେଳେ ରାଜନୈତିକ ନିଷ୍ପତ୍ତି ନେଇଛନ୍ତି ଯେ ପୋଲାଭରମ ପ୍ରକଳ୍ପ ଆମେ କରିବୁ ଓଡ଼ିଶାକୁ ଓଡ଼ିଶାର ଓଡ଼ିଶାର ଆଦିବାସୀ କୋଉଠିକି ଯାଆନ୍ତୁ ନା ସେତେବେଳେ ସେତେବେଳେ ସେମାନେ କୌଣସି ବି ତଥ୍ୟ ଭୁଲ ତଥ୍ୟ କିଛି ବି ତଥ୍ୟ ଦବା ପାଇଁ କି ଏଇଟା ଗୋଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ତଥ୍ୟ ଦିଆଯାଇଛି। ଆପଣ ଆପଣଙ୍କ ମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ଯୋଉ କଥା କହୁଛି ଯେ ଏ କଥାକୁ ନେଇ ମିଛ କୁହାଯାଇଛି ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଏ ନାହିଁ। ଯଦି ରକ୍ଷା କରାଯାଏନି କାହିଁକି ତଥ୍ୟ ଡିଫର କରୁଛି? ଓଡ଼ିଶାବାସୀ କଥା ଜାଣିବା ଉଚିତ କି ନୁହେଁ? ସୁକ୍ତ ବକ୍ସି ପାତ୍ର, ବିଜୁ ଜନତା ଦଳ ବହୁତ ବଡ଼ ପାଟିକିରି ମିଛ କଥାକୁ କହିବାର ପାରଙ୍ଗମ। ଆଚ୍ଛା, ଆଜି ଜୁଏଲ ଓରାମ ଗତକାଲି ଯୋଉ ତଥ୍ୟ ରଖିଛନ୍ତି ପାର୍ଲାମେଣ୍ଟରେ, ମୁଁ ଜାଣିନି ବିଜୁ ଜନତା ଦଳ ପୁରା ତଥ୍ୟ ପଢିଛି କି ନାହିଁ। ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଓଡ଼ିଶାର ଏବଂ ଛତିଶଗଡ଼ର କୌଣସି ଆଦିବାସୀ ପରିବାର କ୍ଷତିଗ୍ରସ୍ତ ହେବ ନାହିଁ, ଡିସପ୍ଲେସ୍ ହେବ ନାହିଁ, ଇଫ୍ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍ ଅଫ୍ ଦି ରେସ୍ପେକ୍ଟିଭ୍ ଷ୍ଟେଟ୍ସ ଅପ୍ଟ ଫର୍ ଏମ୍ବାଙ୍କମେଣ୍ଟ। ଅର୍ଥାତ୍ ଯଦି ଓଡ଼ିଶା ଏବଂ ଛତିଶଗଡ଼ ସରକାର ରାଜି ହୁଅନ୍ତି ଯେ ନିଜର ପ୍ରୋଟେକ୍ସନ ପାଇଁ ଏମ୍ବାଙ୍କମେଣ୍ଟ ତିଆରି କରିବେ, ତାହେଲେ କୌଣସି ଆଦିବାସୀ ପରିବାର କ୍ଷତିଗ୍ରସ୍ତ ହେବେ ନାହିଁ। କିନ୍ତୁ ରାଜ୍ୟର ତଥ୍ୟ କିଛି ଅଲଗା, ପୁରା ତଥ୍ୟ ପୁରା କଥାକୁ ନ ପଢିକିରି ତାକୁ ଗୋଟେ କିମ୍ଭୂତ କିମ୍ବାକାର ଗୋଟେ ତଥ୍ୟ ଦେଇ ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତିକର ନ କରାଯାଉ। କିନ୍ତୁ ସରକାର ଏ ତଥ୍ୟ କାହିଁକି ଦଉଛନ୍ତି? ଓଡ଼ିଶା ସରକାର ଏପର୍ଯ୍ୟନ୍ତ କୌଣସି ତଥ୍ୟ କେନ୍ଦ୍ର ପାଖରେ ଥୋଇନାହାନ୍ତି। ଓଡ଼ିଶା ସରକାର କେତେ ଲ୍ୟାଣ୍ଡ କ୍ଷତିଗ୍ରସ୍ତ ହବ, କେତେ ଗାଁ ଯିବ, କେତେ ପରିବାର କ୍ଷତିଗ୍ରସ୍ତ ହବ, ଆଜି ଏଠି ଯାହା କୁହାଯାଉଛି ସେ କଥା କେନ୍ଦ୍ର ପାଖରେ ଏପର୍ଯ୍ୟନ୍ତ ଥୁଆ ଯାଇ ନାହିଁ। ତାହେଲେ ରାଜ୍ୟ ରାଜ୍ୟର ଲୋକ କଣ ବୁଝିବେ, କାହା ତଥ୍ୟ ସତ୍ୟ? କେନ୍ଦ୍ର ସାରିଦିଏ, 2007 ମସିହାରେ ଓଡ଼ିଶା ସରକାର ହଉଛନ୍ତି ଓରିଜିନାଲ ପିଟିସନର ଅଫ୍ ଦି କେସ୍। ଏକ୍ଜାକ୍ଟଲି 2007ରୁ 2018 ହେଇଗଲା, ଏଇ ସମସ୍ତ ତଥ୍ୟ ଯଦି ଥୋଇଥାନ୍ତେ ତାହେଲେ ଆଜି କାମ ବନ୍ଦ ହେଇପାରିଥାନ୍ତା, ଗୋଟିଏ ଷ୍ଟେ ଅର୍ଡର ମଧ୍ୟ ଓଡ଼ିଶା ରାଜ୍ୟ ସରକାର ଆଜି ଆଣିପାରିଲେ ନାହିଁ। କିନ୍ତୁ ସୁକ୍ତ ବକ୍ସି ପାତ୍ର, ଏଠି ଗୋଟେ ପ୍ରଶ୍ନ ଉଠୁଛି, 2014ରେ ଯେତେବେଳେ ମିଳିତ କମିଟି ଗଠନ ହେଇଥିଲା, ସର୍ବଦଳୀୟ କମିଟି, ଆପଣଙ୍କ ବିଧାୟକ ମାନେ ମଧ୍ୟ ଥିଲେ, ତ ଆପଣ ଯଦି ସେ କଥା ଜାଣିଥିଲେ ତ ଆପଣ ବିଧାୟକ ମାନେ କେମିତି ଥିଲେ ସେ ସର୍ବଦଳୀୟ କମିଟିରେ? କଣ ସେ କମିଟି ଯୋଉ କମିଟି ଗଠନ ହେଇଥିଲା, କମିଟିରେ ଗଠନ ପୋଲାଭରମ ପାଇଁ ଲଢିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା, ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ? ମୁଁ ଏବେ ମୋର ସ୍ପଷ୍ଟ ମତ ହଉଛି ଓଡ଼ିଶାର କୌଣସି କ୍ଷତି ନ ହଉ, ଆପଣ ପୋଲାଭରମ ଏଗ୍ରିମେଣ୍ଟ ଓଡ଼ିଶା ସରକାର 1980 ମସିହାରେ ନିଜେ ସ୍ୱାକ୍ଷର କରିଛି। ଓଡ଼ିଶା ସରକାର ସ୍ୱାକ୍ଷର କଲା ପରେ ବିଭିନ୍ନ କମିଟି ତାକୁ ତର୍ଜମା କଲା ପରେ ସେ କାମ ଆରମ୍ଭ ହେଇଛି। କିନ୍ତୁ ଆପଣଙ୍କ ବିଧାୟକମାନଙ୍କ କଥା, ଆପଣଙ୍କ କଥା ଡିଫର କେମିତି କରୁଛି ଏଇଟା ଜାଣିବାର ଅଛି ସମସ୍ତଙ୍କୁ। ରାଜ୍ୟ ସରକାର ପାଖରେ କୌଣସି କଥା ହିଁ ନାହିଁ ଡିଫର କରିବା, ତାହେଲେ ଆପଣ ଏକମତ କେମିତି ହେଲେ ସେମାନଙ୍କ ସହିତ? ମୁଁ ଏଇଥିପାଇଁ ଏକମତ ନୁହଁ, କାରଣ ରାଜ୍ୟ ସରକାର ଏପର୍ଯ୍ୟନ୍ତ କେନ୍ଦ୍ର ପାଖରେ ତଥ୍ୟ ଥୋଇନା। କିନ୍ତୁ ଆପଣଙ୍କ ବିଧାୟକ ମାନେ ସୁପ୍ରିମକୋର୍ଟ ପାଖରେ ଯଦି ତଥ୍ୟ ଥୋଇଛନ୍ତି ତାହେଲେ ସେ ତଥ୍ୟ ସାଧାରଣ ପାର୍ଲାମେଣ୍ଟକୁ ଆସିନାହିଁ। ଜୁଏଲ ଓରାମ ଯୋଉ ତଥ୍ୟ ଥୋଇଛନ୍ତି, ପୋଲାଭରମ ଅଥରିଟି ୱାଟର ରିସୋର୍ସେସ ଡିପାର୍ଟମେଣ୍ଟକୁ ଦେଇଥିବା ତଥ୍ୟ, ଆଚ୍ଛା 2005-06 ମସିହାର ତଥ୍ୟ ଆଜି ପର୍ଯ୍ୟନ୍ତ କାଏମ ଅଛି, କାରଣ ସେ ତଥ୍ୟକୁ ବଦଳେଇବା ପାଇଁ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଇ ନାହିଁ। ଓକେ, ଆସୁଛି ସୁକ୍ତ ବକ୍ସି ପାତ୍ର, ସୁକ୍ତ ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି। ସୁକ୍ତ ମହାନ୍ତି, କଥା ହଉଛି ଯେ ସତ କଣ ତାହା ତ ନିହାତି ଜନସାଧାରଣ ଜାଣିବା ଦରକାର, କାହିଁକି ନା କେନ୍ଦ୍ର ତଥ୍ୟ ରାଜ୍ୟ ତଥ୍ୟ ଯେତେବେଳେ ଡିଫର କରୁଛି ତ ନିହାତି ଜାଣିବେ। ତ ଏଠି କଂଗ୍ରେସ ଯୋଉ ସ୍ୱର ମିଳୁଛି ବିଜୁ ଜନତା ଦଳ ସହିତ, ଏଇଥିପାଇଁ କି ଯେ ଶତ୍ରୁର ଶତ୍ରୁ ମିତ୍ର, ଏଇଥିପାଇଁ ଏଇ ନ୍ୟାୟରେ ସ୍ୱର ମିଳୁଛି କି ନା କଂଗ୍ରେସ ପାଖରେ ସେଭଳି ତଥ୍ୟ ଅଛି ଯେ ପ୍ରକୃତରେ କ୍ଷତିଗ୍ରସ୍ତ ହେବ? କଂଗ୍ରେସ ବିଜୁ ଜନତା ଦଳ ସାଙ୍ଗରେ କୌଣସି ପ୍ରକାର ସ୍ୱର ମିଳେନି। ରାଜ୍ୟର ସ୍ୱାର୍ଥ ପାଇଁ ସେ ଯେକୌଣସି ରାଜନୈତିକ ଦଳ କୌଣସି ପ୍ରସଙ୍ଗରେ ଲଢିବ, କଂଗ୍ରେସ ନିଶ୍ଚିତ ଭାବରେ ସେଥିରେ ସମର୍ଥନ। କିନ୍ତୁ ଆପଣଙ୍କ ପାଖରେ ତଥ୍ୟ ଅଛି କି କେତେ କ୍ଷତିଗ୍ରସ୍ତ ହବ? ସେମାନଙ୍କ ତଥ୍ୟ ଅଲଗା ତାଙ୍କର ନାହିଁ। ତଥ୍ୟ କୋଉଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର, ଆପଣମାନେ ଗତ କିଛି 2 ବର୍ଷ ହେଲାଣି ମହାନଦୀରେ ଆପଣ ଦେଖୁନାହାନ୍ତି କଣ ହେଲା ମହାନଦୀ ପ୍ରସଙ୍ଗ? ଏଇ ବିଭ୍ରାନ୍ତିକର ତଥ୍ୟ ଦ୍ୱାରା ଆଜି ମହାନଦୀ ପ୍ରସଙ୍ଗ ଏ ସ୍ତରକୁ ଆସିଲାଣି। ବିଭ୍ରାନ୍ତିକର ତଥ୍ୟ ସେ ମହାନଦୀ ପ୍ରସଙ୍ଗ ହଉ, ପୋଲାଭରମ ପ୍ରସଙ୍ଗ ହଉ, ସ୍ପେଶିଆଲ କାଟେଗୋରି ଷ୍ଟେଟ୍ ପ୍ରସଙ୍ଗ ହଉ, ଏଥିରେ ବିଭ୍ରାନ୍ତିକର ତଥ୍ୟ ଉଭୟ ଦଳ ଦଉଛନ୍ତି। ମୁଁ ଆପଣଙ୍କୁ ଏଥିରେ 2ଟି କଥା କହିବି। ଗୋଟିଏ କଥା ହେଲା ବିଜୁ ଜନତା ଦଳ
ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଯୋଉ କଥା କହିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ସେ ଯଦି କହୁଛନ୍ତି କେହି ଏଥିରେ ଆଫେକ୍ଟ ହେବେନି, ନିଶ୍ଚିତ ଦୁର୍ଭାଗ୍ୟଜନକ। ବିଜୁ ଜନତା ଦଳ ଏଇ ଯୋଉ ତଥ୍ୟ ଆଣୁଛି ଆଜି, ପୋଲାଭରମ ପ୍ରୋଜେକ୍ଟ ତ ଆଜି ହେଇନି, ପୋଲାଭରମ ପ୍ରୋଜେକ୍ଟ 1978 ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ବିଜୁବାବୁ କେନ୍ଦ୍ରମନ୍ତ୍ରୀ ଥିଲେ ଚରଣ ସିଂ ସରକାର ସମୟରେ, ସେ ସମୟରୁ ବାଇଲେଟେରାଲ ଏଗ୍ରିମେଣ୍ଟ ହେଲା, 1980 ସାଇନ ହେଲା, ସେତେବେଳେ ମଧ୍ୟ ତାଙ୍କର ଜନତା ଦଳ ସରକାର ଥିଲା, April 2 ସାଇନ ହେଲା, ସେତେବେଳେ ମଧ୍ୟ ତାଙ୍କରି ସରକାର ଥିଲା। ଯୋଉ ସବୁ ଏଗ୍ରିମେଣ୍ଟ ହେଇଥିଲା 150 ଫିଟ ପ୍ଲସ ହଉ କି ଯୋଉ ବିସ୍ଥାପିତ ଅଞ୍ଚଳ ଲୋକମାନଙ୍କୁ ନ୍ୟାୟ ମିଳିବ, ଯାହା ବି ଯୋଉ ସବୁ ଥିଲା 1987 ଯେତେବେଳେ ଡିପିଆର ଆସିଲା ସିଡବ୍ଲ୍ୟୁସିକୁ, 1987 ବିଜୁ ବାବୁ ବିରୋଧୀ ଦଳ ନେତା ଥିଲେ ଓଡ଼ିଶାରେ, ସେ ସିଡବ୍ଲ୍ୟୁସିରେ ଯୋଉ ଗଲା ଡିପିଆର, ବର୍ତ୍ତମାନ ବିଜୁ ଜନତା ଦଳ ସ୍ପଷ୍ଟ କରୁ ସେ ଡିପିଆର ଦେଖିଛି ନା ନାହିଁ, ଆନ୍ଧ୍ରପ୍ରଦେଶ ସରକାର ତାଙ୍କୁ ଦେଖେଇଛି ନା ନାହିଁ, ସିଡବ୍ଲ୍ୟୁସି ତାଙ୍କୁ ଦେଖେଇଛି ନା ନାହିଁ, କେନ୍ଦ୍ର ସରକାର ତାଙ୍କୁ ଦେଖେଇଛି ନା ନାହିଁ, ଏବଂ ବିଜୁ ବାବୁ ବିରୋଧୀ ଦଳ ନେତା ଥିଲା ବେଳେ ଥରେ ବିରୋଧ କରିଛନ୍ତି। 2000 ସେ ଡିପିଆର ଅପଡେଟ ହେଲା, ପୁଣି ଥରେ ପ୍ଲେସ ହେଲା ସିଡବ୍ଲ୍ୟୁସି ପାଖରେ, ସେତେବେଳେ ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। କେତେ ଥର ଏ ପ୍ରସଙ୍ଗରେ ଆଲୋଚନା ହେଇଛି କି କେତେ ପରିବାର ଏଥିରେ ବିସ୍ଥାପିତ ହେବେ, କେତେ ଲ୍ୟାଣ୍ଡ ବୁଡିବ, କେତେ ଆଦିବାସୀ କ୍ଷତିଗ୍ରସ୍ତ ହେବେ, କେତେ ଗାଁ ବୁଡିବ, କଣ କଣ ବିଷୟରେ ବିଜୁ ଜନତା ଦଳ ଆଲୋଚନା କରିଛି। ମୁଁ ଆପଣଙ୍କୁ କହୁଛି 18/12/2006 ତତ୍କାଳୀନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ବିଧାନସଭାରେ ପୋଲାଭରମ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ ଆମେ କହିଥିଲୁ ସରକାରଙ୍କ ସାଙ୍ଗରେ ଆମେ ଅଛୁ, କିନ୍ତୁ ସରକାର ଗୋଟିଏ ବି କଥା ହଉଛି ଯେ ଆପଣଙ୍କ ପାଖରେ ଯଦି ତଥ୍ୟ ଥିଲା ଡିପିଆର ପ୍ରସ୍ତୁତ ବେଳେ ଆପଣ କାହିଁକି ଦଉନଥିଲେ? ବର୍ତ୍ତମାନ ସମୟରେ ସ୍ୱର ଉଠାଉଛନ୍ତି ରାଜନୈତିକ ବଲ୍ ଗଡେଇବା ପାଇଁ, ରାଜନୈତିକ ରୁଟି ଶିଖିବା ପାଇଁ, ଏଇଥିପାଇଁ ବୁଝିବେ ଯେ ଯେହେତୁ ତଥ୍ୟ ଡିଫର କରୁଛି ସେମାନେ ତ ବିଭିନ୍ନ ମନ୍ତ୍ରାଳୟରେ ତଥ୍ୟ ଦଉଛନ୍ତି ରାଜ୍ୟସଭାରେ ମନ୍ତ୍ରୀ। ନାଇଁ, କଥା ହଉଛି ଯେ କଂଗ୍ରେସ ଦଳର କୌଣସି ନୈତିକ ଅଧିକାର ନାହିଁ ଏ ସମ୍ପର୍କରେ କହିବା ପାଇଁ, ଏଇଥିପାଇଁ କି ଯେ କଂଗ୍ରେସ ଦଳ ହଉଛି ସେଇ ଦଳ ଯୋଉ ଦଳ ତାକୁ ଇନ୍ଦିରା ସାଙ୍କର ଡ୍ୟାମ୍ କଲା ଏବଂ ଇନ୍ଦିରା ଗାନ୍ଧୀଙ୍କ ନାଁରେ ହେଇଥିଲା ବୋଲି ତାକୁ ଜାତୀୟ ପ୍ରକଳ୍ପ ଦେଲା, ତାକୁ ଅଧିକ ଅର୍ଥ ଦେଲା। ଶୁଣନ୍ତୁ, ରାଜ୍ୟ କଂଗ୍ରେସ ଠିକ କଥା ନାହିଁ, କଥା ହଉଛି ରାଜ୍ୟ କଂଗ୍ରେସ କେବେ ବି, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ରାଜ୍ୟ କଂଗ୍ରେସ ଏଠି କୋଉଠି ବିରୋଧ କରୁଛି? ତାଙ୍କ ମୁଖପାତ୍ର 2014 ଜୁଲାଇ ମାସରେ ଯେତେବେଳେ ସର୍ବସମ୍ମତି ଭାବରେ ପ୍ରସ୍ତାବ ଗୃହୀତ ହେଲା, ସେତେବେଳେ କଂଗ୍ରେସ ହେଉଛି ପ୍ରମୁଖ ବିରୋଧୀ ଦଳ, କଂଗ୍ରେସର ଅଧିକ ସଦସ୍ୟ ଅଛନ୍ତି, କଂଗ୍ରେସ ଏଥିରେ ସାମିଲ ଥିଲା, ଭାରତୀୟ ଜନତା ପାର୍ଟି ଏଥିରେ ସାମିଲ ଥିଲା, ବିଜୁ ଜନତା ଦଳ ସାମିଲ ଥିଲା, ସମସ୍ତେ ଏ ନିଷ୍ପତ୍ତିରେ ପ୍ରସ୍ତାବରେ ସମସ୍ତେ ଏକମତ ହେଲେ, ଏବଂ ସେତେବେଳେ ଡାଟା ମଧ୍ୟ ହେଇଥିଲା ଯେ ଏତିକି ଲୋକ ଆଫେକ୍ଟେଡ୍ ହେଉଛନ୍ତି, ଏତିକି ଜମି ଆଫେକ୍ଟେଡ୍ ହେଉଛନ୍ତି, ଏତିକି ଆଦିବାସୀ ଆଫେକ୍ଟେଡ୍ ହେଉଛନ୍ତି। ଏବଂ ଯୋଉ କଥା ଏଠି ଭୃଗୁ ଭାଇ କହିଲେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ଏଠି କହିଲେ ଯେ କୌଣସି ପ୍ରକାର କମ୍ୟୁନିକେସନ ହେଇନି, ପୂର୍ଣ୍ଣ କମ୍ୟୁନିକେସନ ହେଇଛି। ଯୋଉ ଜାଗାରେ ରାଜ୍ୟ ସରକାର ବାରମ୍ବାର ଲେଖିକି ଜଣାଇଛନ୍ତି ଯେ ଆପଣଙ୍କର ଗୋଦାବରୀ ଜଳ ବିବାଦ ଯୋଉ ଟ୍ରିବ୍ୟୁନାଲର ଯୋଉ ଆଦେଶ ସେ କଥା, ଆଉ ଯୋଉଟା ନ୍ୟାସନାଲ ଷ୍ଟାଣ୍ଡାର୍ଡ ସବୁ ଅଛି ତା କଥା, ବିଭିନ୍ନ ଏକ୍ସାମ୍ପଲ ଦେଇକରି ଆମେ ବାରମ୍ବାର ବାରମ୍ବାର ଆମେ ଚିଠି ଲେଖିଛୁ। କିନ୍ତୁ ଆପଣ ସୁପ୍ରିମ କୋର୍ଟ ରୁ ଗୋଟେ ଷ୍ଟେ ଅର୍ଡର ଆଣିପାରିଲେନି ଯେତେବେଳେ ଚିଟ୍ ଫଣ୍ଡ ପାଇଁ ଓକିଲ ଦେଇକି ଲଢୁଛନ୍ତି, ଆପଣ ତ ଷ୍ଟେ ଅର୍ଡର ଆଣିପାରିଲେନି ବର୍ତ୍ତମାନ ସମୟରେ। ବାରମ୍ବାର ଶୁଣନ୍ତୁ ଆଜ୍ଞା, ମୁଁ ବାରମ୍ବାର ଏ କଥାରେ ଆଦୌ ଏକମତ ନୁହେଁ, କିନ୍ତୁ ଆପଣ ଯଦି ତଥ୍ୟ ତଥ୍ୟ ଆପଣଙ୍କ ତଥ୍ୟ ଉପରେ ଆଧାରିତ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ନୁହେଁ, ମୁଁ ଜାଣିନି ରାଜନୈତିକ ଦଳ ଭାବରେ ବା ଆମେ ପ୍ରବକ୍ତା ଭାବରେ ଆମେମାନେ ଏଠି ବସିକି ସୁପ୍ରିମକୋର୍ଟ କାହିଁକି ଷ୍ଟେ ଦେଲାନି, ସୁପ୍ରିମକୋର୍ଟ କ'ଣ ବିଚାର କରୁଛି ଏଠି, ଆମେ ଯଦି ସୁପ୍ରିମକୋର୍ଟକୁ ବସି ମନିଟରିଂ କରିବା, ମୁଁ ଭାବୁଛି ଆମେ ଗୋଟେ ପ୍ରାଇଭେଟ ଶୁଣନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ କ'ଣ କହିଲା କ'ଣ ନାହିଁ, ସୁପ୍ରିମକୋର୍ଟ କ'ଣ ଷ୍ଟେ ଦେଲା କି ନାହିଁ, ସେ କଥା ଆମେ ବସିକି ସୁପ୍ରିମକୋର୍ଟକୁ ପଚାରି ପାରିବା କି? ରାସ୍ତାରେ କାହିଁ ବୁଲିବା, ଆମେ ସଂସଦ ଭିତରେ ବା ଲଢେଇ କରୁଛୁ, ରାସ୍ତାରେ କ'ଣ ରାସ୍ତାରେ ଆମେ ରାଜନୈତିକ ଦଳ ଆନ୍ଦୋଳନ କରିବୁ କିଏ କରିବ? ଶୁଣନ୍ତୁ ମୋ କଥା ଶୁଣନ୍ତୁ, ଅର୍ଥାତ୍ ଏହା ନୁହେଁ ଯେ ଯେତେବେଳେ ଆପଣମାନେ ଖୁଲମ ଖୁଲା କହିବେ ଯେ ଆଜ୍ଞା କୌଣସି ଆଫେକ୍ଟେଡ୍ ହଉନି ଏବଂ ଓଡ଼ିଶା ଆଦୌ କ୍ଷତିଗ୍ରସ୍ତ ହବ ନାହିଁ, ଅନ୍ୟ ପକ୍ଷରେ ଆପଣମାନେ ପୁରା କମିଟେଡ୍ ଆମେ ପୋଲାଭରମ କରିବୁ, ସେତେବେଳେ ଆମେ ଆମେ ଆପଣ କହିବେ ଯେ କାହିଁକି ଆପଣ ସୁପ୍ରିମକୋର୍ଟକୁ ଯାଆନ୍ତୁ ଏବଂ ଷ୍ଟେ ଆଣନ୍ତୁ? ପ୍ରତ୍ୟେକ କଥାରେ ଆପଣ କହିବେ ଯେ ଆମେ ଓଡ଼ିଶା ବିରୋଧୀ, ଆଦିବାସୀ ବିରୋଧୀ, ସେ ମହାନଦୀ ହଉ, ପୋଲାଭରମ ହଉ, ଯେକୌଣସି ଇସ୍ୟୁ ହଉ ଆମେ କରିବୁ, ଆମେ ତାକୁ ଯଦି ସବୁ କଥା ପାଇଁ ଆମକୁ ସୁପ୍ରିମକୋର୍ଟ ଯାଇ ଷ୍ଟେ ଆଣିବାକୁ ପଡିବ, ତାହେଲେ କେନ୍ଦ୍ର ସରକାର ଅଛି କ'ଣ?
ପାଇଁ ତାହେଲେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଅଛି ମାଟି ପାଇଁ ଆଗେ ଦରକାର ଥିଲା କିନ୍ତୁ ପାର୍ଟି ପାଇଁ ପ୍ରକୃତରେ ହେଇଗଲା ବା ତଥ୍ୟ ଉପରେ ହେଇଗଲା ବୋଲି ସେଥିପାଇଁ ବିଜୁ ଜନତା ଦଳ ବିଗୁଡୁଛି କିଛି ମାଟି ପାର୍ଟି କିଛି ନାହିଁ କଥା ହଉଛି ଯେ କୌଣସି ତଥ୍ୟ ନାହିଁ ରାଜ୍ୟ ସରକାର ପାଖରେ ବଡ ପାର୍ଟିରେ କହିଲେ ଏଠି ଷ୍ଟୁଡିଓ କୋଉ ଫିଗର ଏଇ ଫିଗର ଯଦି ପାର୍ଲାମେଣ୍ଟ ପାଖରେ ଥାନ୍ତା ଏଇ ଫିଗର ଯଦି ୱାଟର ରିସୋର୍ସେସ ପାଖରେ ଥାନ୍ତା ଏଇ ଫିଗର ଯଦି ଟ୍ରାଇବାଲ ଆଫେୟାର୍ସ ପାଖରେ ଥାନ୍ତା ଏଇ ଫିଗର ଯଦି ପୋଲାବରମ ଅଥରିଟି ପାଖରେ ଥାନ୍ତା କେନ୍ଦ୍ର ସରକାର କେନ୍ଦ୍ରମନ୍ତ୍ରୀ କଣ ସେ ଫିଗର ଦେଇନଥାନ୍ତେ ନମ୍ବର ୱାନ୍ ନମ୍ବର ଟୁ ସେଥିରେ ସ୍ପଷ୍ଟ ଅଛି ଯେ ଏଇ ଯୋଉ କ୍ଷତି ହବ ଯଦି କୌଣସି କ୍ଷତି ଟ୍ରାଇବାଲ ଲୋକଙ୍କର ହବ ଆଦିବାସୀ ଲୋକଙ୍କର ହବ ଯଦି ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ଟିଭ ଏମ୍ବାଙ୍କମେଣ୍ଟ ନ ହୁଏ ପ୍ରୋଟେକ୍ଟିଭ ଏମ୍ବାଙ୍କମେଣ୍ଟ କେତେବେଳେ ଗଠନ ହବ ତିଆରି ହବ ଯେତେବେଳେ ଗାଁରେ ଗ୍ରାମସଭା ହବ ଆଦିବାସୀ ଲୋକଙ୍କର ଗ୍ରାମସଭା ହେଲା ପରେ ପ୍ରୋଟେକ୍ଟିଭ ଏମ୍ବାଙ୍କମେଣ୍ଟ ଗଠନ ହେଲା ପରେ ତାପରେ ଜଣାପଡିବ କ୍ଷତି ହଉଛି ନା ନାହିଁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ପୋଲାଭରମ ଅଥରିଟିକୁ ଜନଶୁଣାଣି କରିବାକୁ ଆଲାଉ କରିନାହାନ୍ତି ଓଡ଼ିଶା ସରକାର ପାଖରେ ଏଇଥିପାଇଁ ଆଲାଉ କରିନାହାନ୍ତି ଓଡ଼ିଶା ସରକାର ପାଖରେ କୌଣସି ତଥ୍ୟ ନାହିଁ ଯେ କୋଉଠି କୋଉଠି ଗ୍ରାମସଭା କରେଇବେ ନାଇଁ ଶ୍ରୀ ବକ୍ସି ପାତ୍ର ଯଦି କ୍ଷତି ହୁଏ ରାଜ୍ୟ ସରକାରଙ୍କ କଥା ଅନୁସାରେ ତା ଦାୟିତ୍ୱ ତାର ଉତ୍ତରଦାୟିତ୍ୱ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ଏମାନେ ନେବେ କି ଆଜ୍ଞା ଏଥିରେ ଗୋଟେ କିଛି ଆବସୋଲ୍ୟୁଟ କଥା ନାହିଁ ଯଦି ମାନେ କଣ ୱେର୍ ଇଜ୍ କୋଉ ଗାଁ କ୍ଷତି ହବ ଯଦି କୋଉ ପଞ୍ଚାୟତ କ୍ଷତି ହବ ବୋଲି ଦଉନାହାନ୍ତି କାହିଁକି ତଥ୍ୟ ପୋଲାବରମ ଅଥରିଟି ତ ଦଉନାହାନ୍ତି ପଚିଶଟା ଗାଁ ଦଉଛନ୍ତି ତାହେଲେ ଆଲାଉ କାହିଁ କରୁନାହାନ୍ତି ପୋଲାବରମ ଅଥରିଟି ଆମେ କେମିତି ଆଲାଉ କରିବୁ ଯେତେବେଳେ ସୁପ୍ରିମ କୋର୍ଟରେ କେସ୍ ଚାଲିଛି ଆମେ ଯଦି ଆଲାଉ କରିବୁ ତାର ଅର୍ଥ ହଉଛି ଆମେ ସୁପ୍ରିମ କୋର୍ଟରେ ଆମେ ହରିଗଲୁ ସୁପ୍ରିମ କୋର୍ଟ ମ୍ୟାଟର ସବଜୁଡିସ ଅଛି ଆପଣ କାମ କାଇଁ କରୁଛନ୍ତି କନଷ୍ଟ୍ରକ୍ସନ ଆପଣ ବନ୍ଦ କାଇଁ କରୁନାହାନ୍ତି ମୁଁ ସେଇ କଥା ଭୁର୍ଗ ଭାଇ ଆପଣଙ୍କୁ କହୁଛି ସୁପ୍ରିମ କୋର୍ଟରେ ଜଜମେଣ୍ଟ ବି ପଢନ୍ତୁ ନ ପଢିକିରି ମତେ କହିବେ କଣ ଲାଭ ସୁପ୍ରିମ କୋର୍ଟ ଜଜମେଣ୍ଟ କହୁଛି ଦିସ୍ ଇଜ୍ ଅ ନ୍ୟାସନାଲ ପ୍ରୋଜେକ୍ଟ ଏଇଥିରେ କୌଣସି କାମ ବନ୍ଦ ହବ ନାହିଁ ଏଥିରେ କୌଣସି ଷ୍ଟେ ହବ ନାହିଁ ବରଂ ମିନିଷ୍ଟ୍ରି ଅଫ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ୟାକୁ ଷ୍ଟେ କରେଇଥିଲା କିଛି କାମ କିଛି ଦିନ ପାଇଁ ଓଡ଼ିଶା ସରକାର ଷ୍ଟେ କରେଇ ପାରିଲେ ନାହିଁ ମିନିଷ୍ଟ୍ରି ଅଫ ଫରେଷ୍ଟ ଏନଭାୟରମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସେଇଥିରେ ବି ହେଇଥିଲା ସେଇ ସମୟରେ ଷ୍ଟେ କରା ହେଇଥିଲା ଯେ ତୁମେ ଏପର୍ଯ୍ୟନ୍ତ ପୋଲାବରମ ଅଥରିଟି ଜନଶୁଣାଣି ଓଡ଼ିଶା ଏବଂ ଛତିଶଗଡ଼ର ଆଦିବାସୀ ଅଞ୍ଚଳରେ କରିନାହ ତେଣୁ ଆମେ ତୁମକୁ ଆଲାଉ କରିବୁ ନାହିଁ ଓଡ଼ିଶା ସରକାର ଯୋଉ କଥା ସୁପ୍ରିମକୋର୍ଟ କହିଥିଲେ ଯେ କାହିଁକି ଜନଶୁଣାଣି ହେଇପାରୁନାହିଁ ଓଡ଼ିଶା ସରକାର ଜନଶୁଣାଣି ଆଲାଉ କରୁନାହିଁ ଆଚ୍ଛା ତେଣୁ ଏଠି ବିଭିନ୍ନ ତଥ୍ୟ କରିକି କଥାକୁ ବିଭ୍ରାନ୍ତିକର କରିକି କିନ୍ତୁ ବଡ ପାର୍ଟିରେ ଗତ ମାସ ଡିସେମ୍ବର 15-21 ତାରିଖ ଭିତରେ ଡେପୁଟି ଚିଫ୍ ମିନିଷ୍ଟର ତେଲେଙ୍ଗାନା ଆସିଥିଲେ ଓଡ଼ିଶା ତାଙ୍କର ଏକ ପ୍ରାଇଭେଟ କାର୍ଯ୍ୟକ୍ରମରେ ଏଠି କହିକିରି ଗଲେ ଯେ ଓଡ଼ିଶା ସହିତ ତେଲେଙ୍ଗାନା ଓଡ଼ିଶା ଗୋଟିଏ ଅଛି ଆମେ ପୋଲାବରମକୁ ବିରୋଧ କରିବୁ ତାର ତିନି ଦିନ ପରେ ଓଡ଼ିଶା ସରକାର କଥା ରଖିଲେ ଯେ ଆମେ ପୋଲାବରମରେ ଆନ୍ଧ୍ର ସରକାର ସହିତ ଆଲୋଚନା କରିକି ସମାଧାନ କରିବୁ କାହିଁକି ଆଲୋଚନା କରିବ ତୁମେ ସୁପ୍ରିମ କୋର୍ଟକୁ କେସ୍ କରିବାକୁ ଯାଇଛ ପାର୍ଲାମେଣ୍ଟରେ ମନ୍ତ୍ରୀ ତଥ୍ୟ ରଖିଲେ ଭୁଲ ବୋଲି କହୁଛ ହେଲେ ଆଲୋଚନା କାହିଁ କରିବ ଓକେ ଶ୍ରୀତୁ ମହାନ୍ତି କଣ ଦେଖୁଛନ୍ତି ପୁରା ଘଟଣାର ଶେଷ କଣ ଦେଖୁଛନ୍ତି ଗୋଟେ ପ୍ରକାରରେ ରାଜ୍ୟ ସରକାରଙ୍କ ତଥ୍ୟ କେନ୍ଦ୍ର ସରକାର ତଥ୍ୟ ଭିତରେ ମିଶୁନି ଇଏ ଗୋଟେ ରାଜନୈତିକ ଲଢେଇ ହେଇକି ରହିଯିବ କି ଏବଂ ଏଥିରେ ବିଜୁ ଜନତା ଦଳ ବେଶୀ ଫାଇଦା ନବ ନା ଭାରତୀୟ ଜନତା ପାର୍ଟି ନବ ନା ତା ଭିତରେ ଆପଣ ପ୍ଲସ୍ କରିଯିବେ ଦେଖନ୍ତୁ ଏଥିରେ ରାଜନୈତିକ ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି ରାଜନୈତିକ ଲଢେଇର ରୂପ ନେଲାଣି ରାଜନୈତିକ ଲଢେଇ ଲଢୁଛି ବି ବିଜୁ ଜନତା ଦଳ ଏକୁ ଦୀର୍ଘ ଦିନ ଧରି ଏକୁ ଯଦି ଆନ୍ତରିକତାର ସହିତ ଲଢିଥାନ୍ତେ ତେଜସ୍ୱର ବାବୁ କହୁଛନ୍ତି 2014 ଆମେ ଡେଟା ଦେଲୁ ଏ ପ୍ରୋଜେକ୍ଟଟା କଣ 2014 ମୁଁ ଆପଣଙ୍କୁ ବାରମ୍ବାର କହିଲି ଆପଣ ସେଥିରେ କାହିଁକି ଏକମତ ହଉନାହାନ୍ତି କେନ୍ଦ୍ର ଇଏ ତ ଅତ୍ୟନ୍ତ ବିଭ୍ରାନ୍ତିକର କଥା ଯେ ଜଣେ କିଏ ଆଫେକ୍ଟ ହଉନାହାନ୍ତି ବୋଲି ଜୁଏଲ ଓରାମ କହୁଛନ୍ତି କେନ୍ଦ୍ର ସରକାର ଆସିବା ପରେ ଓଡ଼ିଶା ପ୍ରତି ତାଙ୍କର ମହାନଦୀ ଏବଂ ଯୋଉ ଯେତେ ଆପଣ ଯେତେବେଳେ ସ୍ପେଶାଲ ଷ୍ଟାଟସ ପାର୍ଲାମେଣ୍ଟ ଭିତରେ ବି ଯେତେବେଳେ ଆସିଥିଲା ମୋସନ ତା ଦେହରେ ବି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି ମହାନଦୀରେ ଟ୍ରିବ୍ୟୁନାଲ ଗଠନ ହଉନି ତା ଦେହରେ ମଧ୍ୟ ସ୍ପଷ୍ଟ ହୋଇଛି ଆଜି ମଧ୍ୟ ଏଇ ଯୋଉ ତଥ୍ୟ ରଖୁଛନ୍ତି ଜୁଏଲ ଓରାମ ସେଥିରେ ମଧ୍ୟ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ହଉଛି କାଟାଗୋରୀ ଷ୍ଟାଟସ ବେଳେ ଆପଣଙ୍କ ସରକାର ବେଳେ ବି ହେଇଥିଲା ସେ ଦାବି
ଦାବି ହେଲେ କଣ ହେଲା ଆମେ ପୁରା ସମର୍ଥନ କଲୁ ସ୍ପେଶାଲ କାଟେଗୋରୀ ଷ୍ଟେଟରେ ଦେବା ଓଡ଼ିଶାକୁ ଦିଆଯାଉ ବୋଲି ବର୍ତ୍ତମାନ ସେତେବେଳେ ଯୋଉ ଯୋଉ କ୍ରାଇଟେରିଆ ଫୁଲଫିଲ କରୁନଥିଲା ସ୍ପେଶାଲ କାଟେଗୋରୀ ଷ୍ଟେଟ ପାଇଁ ସେତେବେଳେ ଆମେ ତାଙ୍କୁ ଲେଖିକି ଦେଇଥିଲେ ମନ୍ତେକ ସିଂ ଆଲୁୱାଲିଆ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଥିଲେ କୋଉ କୋଉ କ୍ରାଇଟେରିଆ ଫୁଲଫିଲ ହଉନି ଯେତେବେଳେ ଏବେ ପାର୍ଲାମେଣ୍ଟରେ ଆସିଲା ବିଲ୍ ଯେତେବେଳେ ମୋସନ ଆଣିଥିଲା ବିଜୁ ଜନତା ଦଳ ସେତେବେଳେ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯୋଉ କଥା ତେଜସ୍ୱର ବାବୁ ଏଠି ରଖୁଛନ୍ତି କି 2014 ରେ ଆମେ ଡେଟା ପ୍ରିପେୟାର କଲୁ ଏ ଡିପିଆର ବେଳେ ଏ ଡେଟା କାଇଁ ପ୍ରିପେୟାର ହେଲାନି ଏ କଥାକୁ କଣ ପାଇଁ ଯୋଉ କଥା ମୁଁ ବାରମ୍ବାର କହୁଛି ଯେତେବେଳେ ଡେଟା ଯେତେବେଳେ ସିଡବ୍ଲ୍ୟୁସି କୁ ଦିଆଗଲା ସେତେବେଳେ 1998 ମସିହାରେ ବିଜୁ ବାବୁ ଏଠି ବିରୋଧ ଦଳ ନେତା ଥିଲେ ସେ କେତେବେଳେ ଆପଣ ଶୁଣିଛନ୍ତି ଓଡ଼ିଶା ବିଧାନସଭାରେ ପାଲାବରମକୁ ନେଇକି ଗୋଟେ କଥା ଆପଣ କହି ରଖିବାକୁ ଚାହୁଁଛି 2014 ଜୁଲାଇ ମାସରେ ଓଡ଼ିଶାର ବିଧାନସଭା ଭିତରେ ସର୍ବସମ୍ମତି ଗୃହୀତ ହୋଇଥିଲା ସବୁ ଦଳମାନେ ସବୁ ସବୁ ବିଜୁ ଜନତା ଦଳ କଂଗ୍ରେସ ଭାରତୀୟ ଜନତା ପାର୍ଟି ସମସ୍ତ ଦଳର ବିଧାୟକମାନେ ଏହାକୁ ଗୃହୀତ କରିଥିଲେ ମୋର କହିବା କଥା ହେଉଛି ଆଜି ଏଠି ଦୁଃଖ ଲାଗୁଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ପ୍ରବକ୍ତାମାନେ ଏଠି ଆଜି ଯୋଉ କଥାକୁ ବିଧାନସଭାରେ ତାଙ୍କ ବିଧାୟକମାନେ ମାନିଛନ୍ତି ସେଇଟାକୁ ବା ଯୋଉ କଥାକୁ ଏକମତ ସମସ୍ତ ହେଇଛନ୍ତି ପୋଲାବରମରେ ଓଡ଼ିଶାର କ୍ଷତି ହେବାକୁ ଦିଆଯିବ ନାହିଁ କୋଉଠି ଆପଣଙ୍କୁ ରାଜ୍ୟ ସରକାର କାହିଁକି ତଥ୍ୟ ଦେବନି ରାଜ୍ୟ ସରକାର ଏଠି ଭୁଲ କରିଛନ୍ତି କି ନାହିଁ ଏ କଥା ଆପଣ ରାଜି ହେବେ କି ନାହିଁ ଗୋଟେ କଥା ହେଉଛି ତଥ୍ୟ ଦେଇପାରିଲେନି ଡିପିଆର ସବୁବେଳେ ଅବିନାଶ ବାବୁ ଶୁଣନ୍ତୁ ଆଜ୍ଞା ଏଇଠି ବସିକିରି ଯୋଉ ଟେକ୍ନିକାଲ ଡିପିଆର ଏଇ ସବୁ କଥା ଆମେ ଜୁଏଲରାମଙ୍କର ଉତ୍ତର ମଧ୍ୟ ଟେକ୍ନିକାଲ ଉତ୍ତର ଉପରେ ହିଁ ବେସ୍ କରାଯାଇଥିଲା ଦୁର୍ଭାଗ୍ୟଜନକ କଥା ହଉଛି ଓଡ଼ିଶାର ଜଣେ ଆଦିବାସୀ ନେତା ଓଡ଼ିଶାର ଆଦିବାସୀ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଯାହାକୁ ଭାରତୀୟ ଜନତା ପାର୍ଟିର ମୁହଁ ବୋଲି କହୁଛନ୍ତି ସେ ଦେଶର ଆଦିବାସୀ ମନ୍ତ୍ରୀ ହେଇକିରି ଦୁର୍ଭାଗ୍ୟଜନକ କଥା କହିଲେ ଏବେ କହୁଛନ୍ତି କଣ ନା ଯଦି ଆଡ଼ିବନ୍ଧ କରିବେ ତଳେ ଗୋଟେ ଷ୍ଟାର ମାରିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଲେ ଯେ କୌଣସି ପ୍ରକାରର ଓଡ଼ିଶାରେ ଗୋଟିଏ ବି ଲୋକ ଗୋଟିଏ ବି କିଛି ବି କିଏ ତାଙ୍କ କହିବା କଥା ହଉଛି ଆନ୍ଧ୍ରପ୍ରଦେଶରୁ କ୍ଷତିଗ୍ରସ୍ତ ହେବେ ପାଖାପାଖି 17,444 ପରିବାର ଯଦି ଇଣ୍ଟୁ 4 କରିଦିଆଯାଏ ପାଖାପାଖି 70,000 ଲୋକ କ୍ଷତିଗ୍ରସ୍ତ ହେବେ କିନ୍ତୁ ଅନ୍ୟ ପକ୍ଷରେ ଓଡ଼ିଶାରେ ଜଣେ ବି ଲୋକ କ୍ଷତିଗ୍ରସ୍ତ ହେବ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ତଥ୍ୟ ଦିଆଯାଇଛି କେନ୍ଦ୍ର ସରକାରଙ୍କୁ ତଥ୍ୟ ବିଜେପି କୁ ଦବାର ଆବଶ୍ୟକତା ନାହିଁ ଅମିତ ଶାହ କୁ ଦବାର ଆବଶ୍ୟକତା ନାହିଁ ତଥ୍ୟ ବିଜେପି କହି ପୁରା ଏ ଯୋଉ ଦଉଛି ଦେଖନ୍ତୁ ଏ ତଥ୍ୟ ଦେଇଛି ଓକେ ଚିଠି କୋ ରାଷ୍ଟ୍ରପତି ବି ଆପଣଙ୍କୁ ରାଜ୍ୟ ସରକାର କୋ ଚିଠି ଯାଇକି କେନ୍ଦ୍ର ମନ୍ତ୍ରୀ କୁ ପଚାରୁ ଆପଣଙ୍କ ପାଖରେ କାଇ ମୁଁ କହିଲି ଧରିକି ବସିବି ଏଇଠି ବି ସମୟ ଚିଠି ଏଇଠି ବି ସ୍ଟୁଡିଓ ଧରିକି ବସିବି ନାଇଁ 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 ଏଇଠି ବି ସ୍ଟୁଡିଓ ରେ ଧରିକି ଚିଠି ବସିବି ରୁଗବକ୍ଷୀ ପାତ୍ର କୁ ଚିଠି ଦିଆଯିବ ରୁଗବକ୍ଷୀ ପାତ୍ର ମନ୍ତ୍ରୀ ରୁଗବକ୍ଷୀ ପାତ୍ର ଲାଷ୍ଟ କମେଣ୍ଟ ଆମେ ଜୁଏଲରମ କୁ ପ୍ରଶ୍ନ ପଚାରୁଛୁ ଓଡ଼ିଶା ଆମେ ମୋଦି ସରକାର କୁ ପ୍ରଶ୍ନ ପଚାରୁଛୁ ଆମେ ରୁଗବକ୍ଷୀ ପାତ୍ର କୁ ପ୍ରଶ୍ନ ପଚାରୁଛୁ ଆପଣଙ୍କ ପ୍ରଶ୍ନ ଉତ୍ତର ଆମେ ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ ଆଜ୍ଞା ମୁଁ ଏଠି ପ୍ରବକ୍ତା ବସିଛି ମୁଁ ବଡ ପାଟି କରିକି ଗୋଟେ ଶୁଣନ୍ତୁ ଆଜ୍ଞା ପ୍ଲିଜ ସମୟ ସରିଲା ପ୍ଲିଜ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଏଠି ବିଜେପି ନେତା ଦିଅନ୍ତୁ ନାଇଁ ନାଇଁ ସେ ତ ବକ୍ସ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆଦିବାସୀ ବିରୋଧୀ ଆଦିବାସୀ ହତ୍ୟାକାରୀ ଆପଣ ଓଡ଼ିଶା ବିରୋଧୀ ଆଦିବାସୀ ବିରୋଧୀ ପ୍ଲିଜ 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 ଆଦିବାସୀ ଯଦି ମରିବେ ସେଥିପାଇଁ କି ଦାୟୀ ହବ କେନ୍ଦ୍ର ସରକାର ପ୍ଲିଜ ପ୍ୟାନେଲ ପ୍ଲିଜ 6,000+ ପାତ୍ର ମହାନଦୀ ଆଉ ଏ ପ୍ରସଙ୍ଗରେ ବିଜୁ ଭାରତୀୟ ଜନତା ପାର୍ଟି ଟିକେ ବ୍ୟାକଫୁଟ୍ କୁ ଠେଲି ହେଇଯିବ କି ବିଜୁ ଜନତା ଦଳ ଯୋଉଭଳି ଭାବରେ ଚିତ୍ର ଦେଖୁଛି ପୋଲାବରମରେ ଜୁଏଲ ଓରାମ ଯୋଉ ତଥ୍ୟ ଦେଇଛନ୍ତି ସେ ତଥ୍ୟ ହଉଛି ପୋଲାବରମ ଅଥରିଟି ଏବଂ କେନ୍ଦ୍ର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ତଥ୍ୟ
ଓଡିଶା ସରକାର କେନ୍ଦ୍ର ସରକାର ପାଖରେ କୌଣସି ତଥ୍ୟ ଥୋଇନାହାନ୍ତି। ଲାଷ୍ଟ କମେଣ୍ଟ ଯେ ଥୋଇଥିଲେ ଉତ୍ତର ପାଇଥାନ୍ତେ। ତଥ୍ୟ ତ ନିଶ୍ଚିତ ଭାବରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଯାହା ଗୋଟେ ପରିବାର ଏଥିରେ ଆଫେକ୍ଟ ହବନି ଏଟା କହିବା ଜୁଏଲ ଓରାମ ନିଶ୍ଚିତ ଭାବରେ ରାଜ୍ୟର ବିରୋଧୀ ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ମନ୍ତ୍ରଣାଳୟ ରିପୋର୍ଟରେ ସେ ଦଉଛନ୍ତି। ନାଇଁ ନାଇଁ ମନ୍ତ୍ରଣାଳୟ ରିପୋର୍ଟ ତାହେଲେ ଭୁଲ ରିପୋର୍ଟ, ସେ ରିପୋର୍ଟ ଯିଏ ବି ଦେଇଛି ଭୁଲ ଦେଇଛି। ଶୁଣନ୍ତୁ, ସେ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏକୁ ଦୟାକରି ସମାଧାନ କରନ୍ତୁ। ଗଣମାଧ୍ୟମରେ ନ ଲଢିକିରି ରାଜନୈତିକ ସ୍ୱାର୍ଥ ଚରିତ୍ରାର୍ଥ କରିବା ପାଇଁ ନ ଲଢିକିରି ରାଜ୍ୟର ସ୍ୱାର୍ଥ ଚରିତ୍ରାର୍ଥ କରିବା ପାଇଁ ଲଢନ୍ତୁ। ଲୋକ କଣ ବୁଝିବେ, ଲୋକ ବୁଝିବେ କଣ ଲାଷ୍ଟ ମାନେ ଲୋକ କଣ, ଲୋକ ଇଏ ବିଭ୍ରାନ୍ତିକର ତଥ୍ୟରେ କଣ ଲୋକ ନିର୍ବାଚନ ପର୍ଯ୍ୟନ୍ତ ଲୋକ ଶୁଣନ୍ତୁ, ଲୋକ ସତ୍ୟତା କଣ ବୁଝୁଛନ୍ତି ଏବଂ ଏ ଦୁଇଟି ରାଜନୈତିକ ଦଳର ଚରିତ୍ରକୁ ଦେଖୁଛନ୍ତି। କଂଗ୍ରେସ କିଛି ସତ୍ୟ ଆଣି ଲୋକ କଂଗ୍ରେସ ତଥ୍ୟ ରଖିଛି। ମୁଁ ଆପଣଙ୍କୁ କହିଛି ତଥ୍ୟ, କଂଗ୍ରେସ କଣ ତଥ୍ୟ ରଖିଛି ଆପଣଙ୍କୁ। ଯୁକ୍ତ ବକ୍ସିପାତ୍ର, ଯୁକ୍ତ ପରିଡ଼ା ଏବଂ ଯୁକ୍ତ ମହାନ୍ତି, କଥା ହଉଛି ଯେ ପୋଲାଭରମ ପ୍ରସଙ୍ଗରେ କିଏ ପ୍ରକୃତରେ ସତ କହୁଛି। ସେ ତ ମନ୍ତ୍ରଣାଳୟ ରିପୋର୍ଟ ଏବଂ ରାଜ୍ୟ ସରକାର ମଧ୍ୟ ରିପୋର୍ଟ ରଖୁଛନ୍ତି ଯେ ପ୍ରକୃତରେ ଓଡ଼ିଶାବାସୀ ଜାଣିବା ଉଚିତ ଯେ ପ୍ରକୃତରେ କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ଏବଂ ଯଦି ଏମାନଙ୍କ କଥା ନ ମିଶୁଛି ସେତିକି ବଳ ଯାଏ ଅପେକ୍ଷା କରିବାକୁ ପଡିବ କି ଯେ କେତେ ଅଞ୍ଚଳ ପ୍ରକୃତରେ କ୍ଷତି ହେଉଛି, ଏବଂ ଯଦି କ୍ଷତି ହେଉଛି ତାର ଉତ୍ତରଦାୟିତ୍ୱ ଜୁଏଲ ଓରାମ ନେବେ କିମ୍ବା କେନ୍ଦ୍ର ସରକାର ନେବେ କି, ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ପ୍ରାଇମ୍ ଡିବେଟ୍ କୁ ଏଇଠି ରଖିବା। ନମସ୍କାର।